तो वीडियो स्टार्ट करे पूर्व गोटे कथा कह रखी फाइनाली मु भद्रक रे गोटे कैंपिंग प्लेस पाइली है जोठी आपण दिन हो किंबा नाइट कैंपिंग भी मान रात भी कैंपिंग करि परिबे जगह पूरा सेफ अच्छी देखंतु बैक साइड रे केमती अच्छी नई अच्छी बहुत खोजी मु भद्रक रे गोटे कैंपिंग जगह पाई क्या भद्रक सेमती किसी जगह ना पहाड़ फाड़ कि ना तो मैं पर्टिकुलर जगार जीपीएस लोकेशन देदेवि है पर्टिकुलर जो बस मुझे ही देदेवि कितु आपन जब एटिक आसवे गोटे कथा मन रखिए जगह को परिष्कार रखिए जो अपरिष्कार करेंगे तो अपरिष्कार करें कौन हम ना जो आखपाख लोक अच्छा से मे बी आउ नेक्स्ट टाइम एलाउ करेन ये टेंट लगेगा पवन दूँ खरा हो बेस गरम लगुन ये जेहेतु नई अच्छी तो मु बैग टा नहीं होती बैग रे बहुत सारा जिनस अच्छी थंडा पानी बोतल अच्छी गोटे पिलो अच्छी गोटे बड़ पानी बोतल अच्छी ये गोटे नुआ जिनस एड कर कैंपिंग सेट को देखो चॉपिंग प्लेट चॉपिंग बोर्ड जो कहते तो सहित देखु एटा फिक्स अच्छी है यहाँ मसला डबा अच्छी आठ बासन अच्छी ओके गैस स्टोव अच्छी आटा गोटे नुआ आटा मुझे आज ओपनिंग करी एटा कभर पकड़ आवश्यक नहीं गरम तो टे हो गए कोईली बबूच कौटी मझे मझे भारी बढ़िया शुभुच अरे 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 नहींगला मछ नहींगला मछ नहींगला ढाऊ को बोधे कहते से बुल्चन सब मछ खाऊ बुड़ी से माने देख ना ओके से सैड रास्ता अच्छी ठीक है फांका फांका जगह आप गाड़ी रो साउंड आसो टे या मानते जगह मिलेनि यहाँ ठीक ठाक है तो ये देखो टोटाल सब जिन काटदे तो आज अंडा अच्छी एथरे चिकन अच्छे एथरे चावल अच्छे किसी मुझे आनी रोसे करने नुआ गोटे सेट आनी कुकिंग सेट फास्ट टाइम मुझे भात ट्राए कर देखा केमती कौन होला होप कि ठीक ठाक हम सब गोटे कभर अच्छी गोटे छोटे देखिए काठर खड़िका है सफा करने तोड़ा सब छोट छोट चामच फोल्डिंग वाला है देखते गोटे फोल्डिंग चामच यहाँ छोट बाटी गिना जो खाई हम सर्व करह गोटे बड़ जगह अच्छे जो भात फात रोष करहब ओके गोटे छोटे अच्छी पानटे ये फ्राए करहब आ सबुति देखूँ ये सैड्रे देखते एमती अच्छी तो यहाँ तर हैंडल के बढ़िया देखुन तो सबुति एमती अच्छे एथे भी सेमती अच्छे देख बहुत बढ़िया सिस्टम अच्छे ओके मुझ फटाफट भात फात बस रोष कर दिए भोक लगे
ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛି, ଏଇଟା ବହୁତ ଜଲ୍ଦି ଗରମ ହେଉଛି, ବାପ୍ ରେ ବହୁତ ଜଲ୍ଦି। ଏଇଟା ଲୁଣ ଅଛି, ହଳଦୀ ଅଛି, ଏଥିରେ ଗୋଲମରିଚ, ଲଙ୍କା ଆଉ କଲର୍ ଲଙ୍କା ସବୁ ମିଶି ହେଲା। ପବନ ବି ଅଲଗା ପ୍ରକାର ପବନ ଦେଉଛେ ସାଇଡ଼ରେ। ସେଇଟା ଗୋଟେ ଛୋଟ କିଛି କାଠରେ ଖଡ଼ିକା ହେଲା। ପିଆଜ ଟିକେ ମୂଳି ଆସିଲାଣି, ତଣ୍ଡା ଭୁଜା ରେଡ଼ି ହେଲା। ଆକ୍ଚୁଆଲି ଗୋଳେଇବା ପାଇଁ କିଛି ନଥିଲା, ସେଥିପାଇଁ ମୁଁ ଭୁଜା କରିଦେଲି। ଯଦି ଆଉ କିଛି ଜାଗା ଥାଆନ୍ତା ତାହେଲେ ଟିକେ ଅମଲେଟ୍ କରିବା ପାଇଁ ଚିନ୍ତା କରିଥାନ୍ତି। ତ ଆଜିର ଷ୍ଟାର୍ଟର୍ ହେଉଛି ଏଇଟା, ଅଣ୍ଡା ଭୁଜା ଗାର୍ନିଶ୍ ୱିଥ୍ ଟମାଟୋ ଚପ୍ସ। ଖାଇବା ପୂର୍ବରୁ ଭାତଟା ବସେଇ ଦେଉଛି ମୁଁ, ଚାଉଳ ଦେଖନ୍ତୁ ଅଛି, ପାଣି ଅଳ୍ପ ଦେଇଛି, ଟିକେ ଦେଇଦେବି ଜଷ୍ଟ ଯେମିତି ଆଉ ମୋତେ ଗାଳିବା ପାଇଁ ପଡ଼ିବନି। ଓକେ, ଆଉ ଦେଖନ୍ତୁ ଏଇଟା ଗୋଟେ ଘୋଡ଼ଣା ଦେଇଛି ତାର ହେଲା। ତ ଭାତ ହଉ ହଉ ଟିକେ ନଈ କୂଳକୁ ଯାଇକି ଅଣ୍ଡାଟାକୁ ଚାପିଦେବା, ଜବରଦସ୍ତ ଦେଖାଯାଉଛି, ଭୋକ ଏମିତି ଲାଗୁଛି, ଆଉ ତା ସହିତ ୟମି ୟମି। ଭାତ ତ ବସିଛି, ଏବେ ଚିକେନ୍ଟା ଗୋଟେ ବନେଇଦେବା। ଆକ୍ଚୁଆଲି ଦେଖନ୍ତୁ ଗୋଟେ ବ୍ରେଷ୍ଟ ପିସ୍ ନେଇ ଆସିଥିଲି ମୁଁ, ଆକ୍ଚୁଆଲି ମୋତେ ଏବେ ଟିକେ ଫ୍ଲେସ୍ ଖାଇତେ ଭଲ ଲାଗିଲାଣି, ଆଉ ବୋନ୍ ଖାଇତେ ଭଲ ଲାଗୁନି ଚିକେନ୍ର, ତ ମୁଁ ଏ ବୋନ୍ଟା କାଢ଼ିଦେଉଛି। ଏଇଟା ମୋର କିଛି ଆବଶ୍ୟକ ନାହିଁ, ଏଠି ମୁଁ କଟ୍ ମାରୁଛି, ଏଇଟାକୁ ଦେଖନ୍ତୁ ଗୋଟା କରିବି। ଓକେ, ତ ଏଇଟା ଆମ ଚିକେନ୍ ପିସ୍ ଅଛି, ଏଇଟାକୁ ଖାଲି ମୁଁ ଟିକେ ମ୍ୟାରିନେଟ୍ କରିଦେଉଛି। ତ ଭାତ ବସିବା ହେଇଗଲାଣି 5-10 ମିନିଟ୍, ମଝିରେ ମଝିରେ ଟିକେ କାଢ଼ି ଖାଲି ମାନେ ଗୋଳେଇ ଦେଉଛି, ହୋପ୍ କି ହେଇ ଆସିଲାଣି ପୁରା ହେଲା, ବୁଝୁଛନ୍ତି ତ। ଓକେ, ଭାତ ହାଣ୍ଡି ଓହ୍ଲେଇଲା, ଚିକେନ୍ ଟିକେ ଆମଲେଟ୍ ହେଇଲା, ମୁଁ ଧୋଇନି ହେଲା, ଧୋଇବା କିଛି ଆବଶ୍ୟକ ବି ନାହିଁ ସେମିତି। ଓକେ, ବାପରେ ବହୁତ ଜୋରରେ ପବନ ଦେଲାଣି, ସେ ସେଇଥିରେ ହବ ହେଲା, ଉଡ଼େଇ ଦେଉଛି ହେଲା। ତ ମୁଁ ଗୋଟେ ଟିକେ ବୁଦ୍ଧି ଖର୍ଚ୍ଚ କରିକି କ'ଣ କଲି, ଟେଣ୍ଟ ଏପଟେ ଆସିକି ଗ୍ୟାସ୍ ଲଗେଇଛି, ପବନ ଟିକେ କମ୍ ଦେଉଛି ହେଲା, ଠିକ୍ଠାକ୍ ଅଛି, ଏପଟେ ପବନ କମ୍ ଦେଉଛି ଯେହେତୁ ଟେଣ୍ଟଟା ସାମ୍ନାରେ ଅଛି। ଓକେ, ସେପଟେ ବହୁତ ଜୋର ପବନ ଦେଉଛି, କୋଇଲି ଦେଖୁଛନ୍ତି କେମିତି ବୋହୁଛି। ତ ଏପଟେ ଦେଖନ୍ତୁ, ଓହୋ ହୋ ହୋ,
ଏସାଇଡ଼ରେ ଏମିତି ଜାଗା ଅଛି, ଦେଖନ୍ତୁ ବଢ଼ିଆ ଜାଗା ଅଛି। ଏଠି କିଛି ଲୋକ ମଞ୍ଚା ବାନ୍ଧିଛନ୍ତି, ମେ ବି ମାଛ ଧରୁଥିବେ, ଦେଖେଇ ଦେଉଛି ରୁହନ୍ତୁ। ଓକେ ଦେଖନ୍ତୁ ସେ ସାଇଡ଼୍ରେ ସବୁ ମଞ୍ଚା ବନ୍ଧା ହେଇଛି, ଆଉ ଚଢ଼ି ସେପଟେ ବହୁତ ଅଛନ୍ତି। ଏଠି ଭାଇ ଆସୁଛନ୍ତି ତୀର ମାରିକି ମାଛ ମାରିବେ, ଜାଲରେ ଧରିପାରୁନାହାନ୍ତି ଲୋକ। ମାରୁଛ ଡେଲି ମାରୁଛ ଏମିତି? ଗରମ ତ ପୁରା ଅଲଗା ପ୍ରକାର ହେଇଛି, ସେଟା ଓଲଟେଇକି ରଖିବାର ଥିଲା, ବେଶୀ ବୁଦ୍ଧି ଦେଖିକି। ଏବେ ରସୁଣ କିଛି ପକେଇ ନଥିଲି, ଭୁଲିଯାଇଥିଲି ପକେଇବା ପାଇଁ। ଦେଖନ୍ତୁ ଏ ସାଇଡ଼୍ ବଢ଼ିଆ ସେ ହେଇଗଲାଣି, ଦେଖୁଛନ୍ତି ତ ପରଫେକ୍ଟଲି କୁକ୍ଡ। ରେଡ଼ି ବଟର ପଡ଼ିଲା, ଯେଉଁ ବାସ୍ନା ଆସୁଛି ଅଲଗା ନାହିଁ। ଆହା, ଚିକେନ ରେଡ଼ି ଅଛି, ରୋଷ୍ଟ ହେଇଛି, ଫ୍ରାଏ ହେଇଛି, ଆପଣ ଯାହା ଭାବୁଛନ୍ତି ଭାବନ୍ତୁ, ହେଲା କିଛି ଗୋଟେ ସେ ହେଇଯାଇଛି ଖାଇଲା ଭଳିଆ। ତ ସେଥିରେ ମୁଁ ଟିକେ ହାଲକା ଟିକେ ପାଣି ଦେଇକି ସେଜୱାନ ସସ୍ ଦେଇଦେବି, ଟିକେ ହାଲକା ଗ୍ରେଭି ରଖିବି। ଓ ସେଜୱାନ ସସ୍, ମୁଁ ଟେଷ୍ଟ କରିଥିଲି, ଆଉଟ୍ ଅଫ୍ ଦ ପ୍ଲାନେଟ୍ ଲାଗୁଛି, ହେଲା ପୁରା ଏଲିଏନ୍ ରେସିପି। କ'ଣ ଲାଗୁଛି ମୁଁ କିଛି ବୁଝି ବି ପାରୁନି, ସିରିୟସ୍ଲି ପୁରା ଆଜି ଝୋଲ ହେଇଗଲା ସବୁ। ତ ଦେଖନ୍ତୁ ଭାତଟା ଆକ୍ଚୁଆଲି ଅନଏକ୍ସପେକ୍ଟେଡ୍ ହେଇଛି, ବହୁତ ବଢ଼ିଆ ସେ ହେଇଯାଇଛି ପୁରା, କିଛି ନା ନାହିଁ। ଦେଖନ୍ତୁ ପେଜ କାଢ଼ିନଥିଲି, ଟିକିଏ ତଳକୁ ହାଲକା ପେଜ ଅଛି, କିନ୍ତୁ ଭାତ ବହୁତ ବଢ଼ିଆ ହେଇଛି, ହେଲା ଖାଇବା ପାଇଁ ମସ୍ତ ଲାଗିବ। କ୍ୟାମ୍ପିଂରେ ଆପଣ ସବୁବେଳେ ଚେଷ୍ଟା କରିବେ ଏଭଳିଆ ଭାତ ବନେଇବା ପାଇଁ, ଗାଳିବେନି ହେଲା, ଟିକେ ନରମ ହେବ, ଖାଇବା ପାଇଁ ଇଜି ହେବ। ରେଡ଼ି, ଖାଇବା ରେଡ଼ି, ଭୋକ ମାନେ ଅଲଗା ଲେବୁଲରେ ଲାଗୁଛି ଭୋକ। ମୁଁ ଖାଇଦିଏ ଫାଷ୍ଟ, ତାପରେ କଥା ହେବା। ମୁଁ ଏ ଲେମ୍ବୁ ଏଥିପାଇଁ ଚିପୁଡ଼ୁଛି, ମୁଁ ଚାହୁଁଛି ହଜମ ହେଇଯାଉ, ହେଲା ଏ କ'ଣ ହେଇଛି ମୁଁ ଜାଣିନି ନା, ଠିକ୍ସେ ହଜମ ହେଇଯିବା ଦରକାର। ଫାଷ୍ଟ ଟାଇମ୍ ମୋ ରେସିପି ଉପରେ ମୋର ଭରସା ଆସୁନି। ତ ମୁଁ ବର୍ତ୍ତମାନ ଖାଉଛି, ଖାଇବା ବଡ଼ ଅଜବ ଲାଗୁଛି, ମୋତେ ବି କହିବା ପାଇଁ ଭଲ ଲାଗୁନି, କିନ୍ତୁ ଖାଇ ହେଉଛି, ହେଲା ଚିକେନ୍ ଭଳିଆ ଲାଗୁନି ଯଦିଓ, କିନ୍ତୁ ଖାଇ ହେଉଛି ହେଲା। ମୁଁ ସବୁ ଜିନିଷ ନେଇ ଆସିଥିଲି, ଉଡ଼ିଗଲା ମୋ ଟେଣ୍ଟ। ବାଇ, ଓକେ ମୁଁ ସେପଟୁ ଗାଧୋଇ ବୋଲି ଫାଇନାଲ୍ କରିଦେଲି, ତ ସେଥିପାଇଁ ପୁରା ବ୍ୟସ୍ତ ହେଇକି ମୁଁ ଜିନିଷ ପ୍ୟାକ୍ କଲାକୁ ଟେଣ୍ଟ ଉଡ଼ିଯାଉଛି ଏପଟେ, ହେଲା ତ ଟେଣ୍ଟ ବି ମୁଁ ଖୋଲିଦେଉଛି, ଖୋଲିକି ପ୍ୟାକ୍ କରିଦେଉଛି, ପ୍ୟାକ୍ କରିକି ଗାଧୋଇବା ପାଇଁ ଯିବା। ଏଠି କମ୍ପିଟିସନ୍ ହେଉଛି ପୁରା କର୍କଶ ସ୍ୱର ଆଉ କୋଇଲି ସ୍ୱର, ହେଲା ପବନ ମାନେ ଯେବେ ଯେତେବେଳେ ଠୁ ମାସିଲିଣି ସେତେବେଳେ ଠୁ ଏମିତି ହିଁ ପବନ ହେଉଛି, ହେଲା ମୋ ସାଉଣ୍ଡ ମେ ବି ଠିକ୍ସେ ଅଡ଼େବଲ୍ ହେଉନଥିବ, ମୁଁ ମାଇକ୍ ବି ଲଗେଇନି, ପବନର ସାଉଣ୍ଡ ବି ଟିକେ ଆସିବା ଦରକାର ମୋ ମତରେ, ହେଲା ତ ଠିକ୍ ଅଛି। ମୁଁ ଯାଉଛି ଏଠୁ, ସେଠି ଯେଉଁ ଅଛି ନଦୀରେ ଟିକେ ଗାଧେଇକି ଏଠୁ ବାହାରିବି, ହେଲା।